ହେଲା ଖେଳୁଛୁ? ଗାଡ଼ି ଉପରେ ବସିକି ମୋ ପୁଅ ଖେଳ ଖେଳୁଛି। ଗାଁକୁ ଯିବା, ଗାଁକୁ ଯିବା, ଧାନ ଗାଁକୁ ଯିବା। ଉ କାଇଁ ଧାନ, ଉ କାଇଁ ଉ କୁଆଡ଼େ ଗଲା? କୁଆଡ଼େ ଗଲା? ହଁ ବାଡ଼ି, ଓ କେମିତି ଖେଳ ହେଉଛି। ମୋତେ କ'ଣ ଜଣଉଛୁ? ଦେଖ ସମସ୍ତେ ମାପି ଗଲେଣି, ଆଜି ବାହାରି ଆଜି ବାହାରି ଖେଳିବୁ ଧାନ ଖେଳିବୁ ନା ସେତିକି? ଓ କାଇଁ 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 ଏଠିକି ନୁନୁ ମୋ ପୁଅ ଗାଡ଼ି ଚଲେଇବ, ଫାଷ୍ଟ ଗାଡ଼ିରେ ବସିଲେ ଆଜି ହେଠି ଆଇଲ କୁ ଆଇଲ କୁକୁ ଆକୁ ମୋ ପୁଅ ଗାଡ଼ି ଚଲେଇବ, ଗାଡ଼ି ଚଲେଇବ, ଅଟା ଆଇଲେ ଅଟୋରେ ଯିବ। କୋକୋ ବାୟା କାଇଁ, କୋକୋ ବାୟା କାଇଁ କାଇଁ କୋକୋ ଭାଇ, ତୁ ଘରେ ରହିଲେ ବହୁତ ବିରକ୍ତିଆ କରୁଛୁ, ତୁ ଏଇ ସବୁବେଳେ ଏଇ ଗାଡ଼ିରେ ବସିବୁ? ଦେଖ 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 ଉଆଇଲା ଉଆଇଲା ଉଆଇଲା, ବାଡ଼େଇ ଦିଅ, ଉକୁ ବାଡ଼େଇ ଦିଅ, ଉକୁ ବାଡ଼ଉନୁ, ଉ କାଇଁ ଉ କାଇଁ କାଇଁ ଉ କାଇଁ ଉ କାଇଁ ଉ କୁଆଡ଼େ ଗଲା? ତୋ ପାଇଁ ସାଇକେଲ ଥୁଆ ହେଇଛି, ତୁ ଚଲେଇବୁ ହେଲା। ରେ କୋକୋ ବାଇଆ, ପାଟି ବନ୍ଦ କରେ, ପାଟି ବନ୍ଦ କରେ, ଛାଡ଼ିକି ପଳେଇ ଯିବି ଏଇନେ ଧାନକୁ ମୋର। ଚଲେଇବ ଚଲେଇବ ଯିବୁ, କୁଆଡ଼େ ଯିବୁ? ଦେଖ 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 କୋକୋ ଭାଇ କାଇଁ ଧାନ, କୋକୋ ଭାଇ କାଇଁ ଏଇଠି ଏଇଠି